ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ମା ମାଣିକେଶ୍ୱରୀଙ୍କର ପବିତ୍ର ବାଲିଯାତ୍ରା, ଯାହାକି ଅଷ୍ଟମୀ ଭାଦ୍ରବ ଶୁକ୍ଳ ଅଷ୍ଟମୀ ପରବର୍ତ୍ତୀ ଅଶ୍ୱିନ ମାସର, ଯେଉଁଟାକି ଆମେ କହୁଛେ ମଳ ମାସ କହୁଛେ, ଏହି ମଳ ମାସ ଅଷ୍ଟମୀ ଠାରୁ ମାଆଙ୍କର ପୂଜାର୍ଚ୍ଚନା ହୁଏ, ଯିଏକି ଏହି ଗାଁର ଆରାଧ୍ୟ ଦେବୀ, ପୂର୍ବ ପୁରାତନ କ୍ରମରୁ ଯେଉଁ ଆଦିଷ୍ଟତା ଦେବୀ ଭାବରେ ପୂଜା ପାଉଛନ୍ତି, ଆଜି ସେହି ମାଆଙ୍କର ଏହି ହେଉଛି ବାଲିଯାତ୍ରା, ଯାହାକି ପୂର୍ବ ପରମ୍ପରା ଲିଭି ଲିଭି ଆସିଛି। କିନ୍ତୁ ଆଜି ଗୁଡ଼ାରୀ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ଆଜି ହେଇଛି ମାଆଙ୍କର ଏଇ ଝାମୁଯାତ୍ରା। ଏହି ଝାମୁଯାତ୍ରା କିଛି ସମୟ ପରେ ଆମେ ଦେଖିବା, ଆଜି କାଳସୀ ବେଜୁ ନିଜେ ଆସିବେ, ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ଅଗ୍ନି ଭିତରେ ପ୍ରବେଶ କରିବେ ଏବଂ ତାର ସତ୍ୟତାକୁ ଉପଲବ୍ଧି କରିବେ। ଏଠି ମାଆଙ୍କର ଅଭାବ ଏବଂ ମାଆଙ୍କର ପ୍ରତି ତାଙ୍କରି କିଭଳି ଭାବରେ କାଷ୍ଟା ଦେଖାଯାଏ, ଆଜି ଭକ୍ତ ବତ୍ସଳମାନେ କିଭଳି ଭାବରେ ନିଜର ପାରିବାରିକ ଉନ୍ନତି ପାଇଁ ମା ଖୋଜୁଛି ପୁଅଟିଏ, ବାପା ଖୋଜୁଛି ଝିଅଟିଏ, ଗାଁ ଖୋଜୁଛି ନାଁଟିଏ, ଆଜି ସବୁରି ଉନ୍ନତି ପାଇଁ ଆଜି ଚାଲିଛି ଏହି ଝାମୁଯାତ୍ରା, ଯେଉଁ ଯାତ୍ରାରେ ମା ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଆଗରେ ଆଜି ସେ ତାଙ୍କର ନିଜର ସତ୍ୟତାର ଉପଲବ୍ଧିକି ଦେଖାଇଦେବେ। ଏହି ନିଆଁ ଉପରେ ଚାଲିବେ, ଆଉ କିଛି ସମୟ ପରେ କଣ୍ଟାଦଳିରେ ଅଛି, କଣ୍ଟାଦଳିରେ ଛିଡ଼ା ହେଇ ଜନତାଙ୍କର ଉନ୍ନତିର କଥା କହିବେ, ଶ୍ରଦ୍ଧାଳୁଙ୍କର ଉନ୍ନତିର କଥା କହିବେ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡ଼େରୀଠାରେ ମା ମାଣିକେଶ୍ୱରୀଙ୍କ ପବିତ୍ର ବାଲିଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଆଜିର ଯାତ୍ରା ପରମ୍ପରାର ପୂର୍ବ ପରମ୍ପରା କଣ ଥିଲା ଜାଣିବାକୁ ଚାହୁଁଛନ୍ତି? ଆମ ପୂର୍ବ ପୁରୁଷରୁ ଆଜ୍ଞା ଭାଦ୍ରପଦ ଦଶମୀ ଠାରୁ, ଭାଦ୍ରପଦ ମାସ ଦଶମୀ ତିଥିରେ ଆମର ନବାର୍ଣ୍ଣ ହୁଏ, ତାପରେ ଦ୍ୱାଦଶୀରେ ଏକାଦଶୀ ଦ୍ୱାଦଶୀରେ ବାଲି ବାହାର କରେ, ତାପରେ ବାର ଦିନ ଏଠି ମୁକ୍ତ ପୂଜା ହେଉଥିବ, ପୂର୍ବର କଥା ଯେ ବାର ଦିନ ଯାକ ଏଠି ପୂଜା ହେବ, ବେଜୁ ସବୁ ବିଷୟ ଏଠି ଦେଖିବ, ଏଠି ସବୁଦିନ ଏମିତି ନାଚ ହେବାର ଏ ବାର ଦିନ ଯାଏଁ। ତା ପୂର୍ବରେ ଏବେ ଏଷ୍ଟେଟ୍ ଯେମିତି ଗଲା, ତାପରେ ଏସବୁ ଲୋପ ପାଇଲା, ବିହନ ମଗା ହୁଏ, ପାଞ୍ଚ ଦିନ ଦିନେ ବିହନ ମଗା ହୁଏ, ତା ରାତିରେ ଥାନା ସେପଟେ ଯାଇକି ସେଠୁ ଗୋଟେ ମୂର୍ତ୍ତି ଜୀବନୀ ଆସ ଦେଇକି ଅଣା ହେଉଛି ଗଜଖମ୍ବ, ସେଟା ଯାତ୍ରା ଦିନ ଆଣିକି ସେଠି ପୂଜା ହେବ। ଆମ ଆଉ ଗୋଟେ ଖମ୍ବ ବାଲିଯାତ୍ରା ଗଜଖମ୍ବ ଆମର ନାଗେଶ୍ୱର ମାଷ୍ଟର ନାଇଡ଼ୁ ଘର ତାଙ୍କେ ଦେବେ, ବର୍ଷ ଯାକ ପୂଜା ହେବ, ବର୍ଷକୁ ଥରେ ନୂଆ ଖମ୍ବ ହୁଏ। ପ୍ରାଚୀନ ପରମ୍ପରା କ୍ରମେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ତଥା ମଳ ଅଷ୍ଟମୀରେ ମା ମାଣିକେଶ୍ୱରୀଙ୍କ ଏହି ଯାତ୍ରା ପୂର୍ବରୁ ପଞ୍ଚମୀରେ ନବାନ୍ନ ଭୋଗ ଲାଗି ହେଉଥିବା ବେଳେ ସପ୍ତମୀ ରାତ୍ରରେ କାଳସୀ ଅର୍ଥାତ୍ ବେଜୁ ପାରମ୍ପରିକ ଭାବରେ ବେଲ ଖେଳ ଖେଳେ। ପୁଣି ଅଷ୍ଟମୀ ଦିନ ସକାଳେ ପୂଜକ ବେଜୁ, ଶ୍ରଦ୍ଧାଳୁ ଧୋବା ସେବକ, ଢୁଲିଆ ସେବକ ପରମ୍ପରା କ୍ରମେ କାଠ ସଜବାଜ କରିବା ଓ ଅଗ୍ନି ପ୍ରସ୍ତୁତ ସହ ବାଜା ବାଜନ କରିଥିଲେ। ଏହା ତାଙ୍କର ପୂର୍ବ ପରମ୍ପରାରୁ କରିଆସୁଥିବା ବେଳେ ମାଙ୍କ ସେବାରେ ଆନନ୍ଦ ଉଲ୍ଲାସ ଲାଭ କରିଥିବା ପ୍ରକାଶ କରିଥିଲେ। ଲକ୍ଷ୍ମଣ ସୂର୍ଯ୍ୟ, ଆପଣ ମହାପ୍ରଭୁର ଆଜିର ପବିତ୍ର କାର୍ଯ୍ୟକ୍ରମରେ ବାଧା ବଜାଉଛନ୍ତି? ଆଜ୍ଞା ହଁ, କେବେଠୁ ବାଧା ବଜାଉଛନ୍ତି? ଆଜ୍ଞା ବହୁତ ପୂର୍ବ ପୁରୁଷରୁ, ବାପାଙ୍କୁ ବଜାଉଥିଲେ, କିନ୍ତୁ ତାଙ୍କ ବାପା ଆମେ କାଳ ହେଲା ଉତ୍ତର ମଧ୍ୟ ଆମେ ବଜେଇକି ଯାଉଛୁ, ଗ୍ରାମର ଆତ୍ମ ଶୀତଳ ପାଇଁ ବୋଲି କାର୍ଯ୍ୟଟା ଆମେ କରୁଛୁ ଆଜ୍ଞା।
ଗ୍ରାମର ଶିକ୍ଷକ ଟାଙ୍ଗୁଡ଼ ନାଗେଶ୍ୱର ବଂଶାନୁକ୍ରମେ ମାଙ୍କ ଚଳନ୍ତି ପ୍ରତିମା ବେଲକାଠରେ ନିର୍ମିତ ଗଜଖମ୍ବ ପ୍ରଦାନ କରିଥିବା ବେଳେ ସେ ଏହି ସେବା ପାଇଁ ଆନନ୍ଦିତ ଧର୍ମ ସାରସ୍ୱତ ଏହା ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ଏହି ଅବସ୍ଥାରେ ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, ଗଜଖମ୍ବର ମହାତ୍ମ୍ୟ କ'ଣ ଅଛି? ଆଜ୍ଞା, ଏଇଟା ହେଉଛି ମା ମାଣିକେଶ୍ୱରୀ ମାଙ୍କର ଗୋଟେ ବଡ଼ ପର୍ବ। ଏଇଟା ଆମର ପିତାମହ ତାଙ୍କଠୁ ଚିରଞ୍ଜୀବୀ ଲୋ, ତାଙ୍କ ପରେ ମୋର ବାପା, ତାଙ୍କଠୁ ସାମ୍ବାମୂର୍ତ୍ତି, ତାପରେ ମୁଁ। ଏ ଜିନିଷକୁ ଆମର ପରିବାର ତରଫରୁ ଭଗବାନଙ୍କର ସେବା ଚାଲିଛି। ଏଇଟା ପ୍ରତିବର୍ଷ ଆମ ଘରରୁ ଆସୁଛି। ଏଇଟା ଏଇଠି ଆସିବା ପରେ ହିଁ ଠାକୁରଙ୍କର ପୂଜା ଆରମ୍ଭ ହେଉଛି, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, ମାଙ୍କ ଦୟାରୁ ଆମେ ଆମର ପରିବାର ସମସ୍ତ ଗାଁ ଲୋକ ସମସ୍ତେ ଭଲ ରହୁଛୁ ଆଜ୍ଞା, ଏଇଟା ହେଉଛି ଆମର ବିଶ୍ୱାସ। ଏଇ ଝାମୁ ଯାତ୍ରା ପ୍ରାଚୀନ ପରମ୍ପରା ଠାରୁ ଆଜି ଆଧୁନିକ ସଭ୍ୟତା କିନ୍ତୁ ଉଡାରୀ ଭଳି ଜାଗାରେ ପରମ୍ପରା ବଞ୍ଚି ରହିଛି। ଆଜ୍ଞା ଆଜ୍ଞା, ଆଗାମୀ ଦିନରେ ସମ୍ପର୍କରେ ଆପଣ ବାର୍ତ୍ତା କ'ଣ ରହିବ? ଆଜ୍ଞା, ବାଧ୍ୟରେ ରହିବ ଆଜ୍ଞା, ଧର୍ମଟା ସବୁଦିନ ପାଇଁ ରହିବ। ଧର୍ମଟା ହେଉଛି ଶାଶ୍ୱତ, ଧର୍ମ ବିନା କିଛି ନାହିଁ, ଧର୍ମ ହିଁ ଶାଶ୍ୱତ। ଯିଏ ଗଲେ ମଧ୍ୟ ଧର୍ମ ରହିବ, ଏ କାର୍ଯ୍ୟକ୍ରମ ଭଗବାନଙ୍କ ଠାକୁରଙ୍କର କାର୍ଯ୍ୟକ୍ରମ ହବ ବାଧ୍ୟରେ। ସକାଳୁ ସକାଳୁ ମାଙ୍କ ସେବା ବିଧି ପରେ କାଠକୁ କାଠ ଘଷି ନିଆଁ ବାହାର କରି ଅଗ୍ନି କାଠରେ ସଂଯୋଗ କରାଯାଇଥିଲା। ଡୁପୁଲୁପାଡୁ ବେଜୁ ଈଶ୍ୱର ସବୁର କାଳସି ଏହା ତାଙ୍କ ପରିବାରର ପୂର୍ବ ପରମ୍ପରା। ମାଙ୍କ ଆଶୀର୍ବାଦରୁ ସେ ଏହା କରୁଥିବା ବେଳେ କୌଣସି କଷ୍ଟ ଉପଲବ୍ଧି ନ କରିବା ସେ କହିଛନ୍ତି। ଆଜିକା ଦିନରେ ଆପଣଙ୍କର ପୂର୍ବ ଦିନର କ'ଣ ଅନୁଭବ ଅଛି ଏ ଉପରେ? ସାର୍, ଆପଣଙ୍କର ହିସାବରେ ଆମର ଉପଲବ୍ଧି କ'ଣ ଅଛି ବୋଲେ, କ'ଣ ଆମ ଗୋଟେ ବୁଝିଲ ଡାଙ୍ଗସଡ଼ା ଯାତ୍ରା ଏଠି ଅଛି, ଆମେ ପଶ୍ଚିମକୁ ଦେଖି ପାରା ଗୋଟେ ଉଠିକି ଆସିବ, ପାରା ଗୋଟେ ଉଠି ଆସିଲେ ଆମେ ଯାଇକି ନିଆଁରେ ମାଡ଼ୁଛୁ। ସାର୍, ଆପଣ ଏହା ପାଇଁ କ'ଣ ନୀତି ନିୟମ ପାଳନ କରନ୍ତି? ନାଇଁ, ଭଗବାନଙ୍କ ଆଶ୍ରମ କରୁଛୁ, ଯେତିକି ପ୍ରଶ୍ନ ଆସୁଛି ସେତିକି, ଯେତିକି ମା ମାଣିକେଶ୍ୱର ଯେଉଁ ପ୍ରଶ୍ନ ଆସୁଛି ସେତିକି ଉଠିକି ଆମେ କରୁଛୁ, କଣ୍ଠାଳଦର ବସିକି ଯେତିକି ଆମେ କରୁଛୁ, ତାକୁ ଆଶୀର୍ବାଦ ଦେଉଛୁ, କ'ଣ କିସ୍ କରୁଛୁ ସେତିକି ଆଶୀର୍ବାଦ, ତାଙ୍କ କ'ଣ ଫଳ ପାଉଛନ୍ତି ନ ପାଉଛନ୍ତି ସେତିକି ତା ସେମାନଙ୍କୁ ବୁଝିବେ। ଆପଣ ଯେତେବେଳେ ନିଆଁରେ ଚାଲନ୍ତି, ସେଥିରେ ମାଙ୍କର ଆଶୀର୍ବାଦ ଆପଣ ପାଆନ୍ତି? ହଁ, ମାଙ୍କର ଆଶୀର୍ବାଦ। ନିଜେ କ'ଣ ଅନୁଭବ କରନ୍ତି? ସେଇଭଳି ମାଙ୍କ ଆଶୀର୍ବାଦରେ ଆମେ ଚାଲି ଯାଉଛୁ ନା, ଆଉ ଆଉ ସେମିତି ନହେଲେ ଆମେ ଚାଲି ଯାଇପାରିବୁ କି? ଏବେ ଶୁଣ ଆଉ ଗୋଟେ କଥା, ନାଇଁ ଏବେ ଗୋଟେ ଦିଆସିଲ କାଟି ଗୋଟେ ପୋଡ଼ିଗଲେ ଆମେ ବୁଝିଲୁ କି ଚେକା ଲାଗିଦେଲେ ଫୁଟୁକା ହେଇଯାଉଛି, ମାତ୍ର ବର୍ତ୍ତମାନ ଆମେ ଗୋଟେ ଚାଲିକି ଯାଉଛୁ ବୋଲେ ମାଙ୍କର ଆଶୀର୍ବାଦ ଥାଏ କି ନା ଆମେ ଯାଉଛୁ ନା ନାହିଁ, ସେଟା ଏକା ଜାଣିବାର ଅଛି ଉପଲବ୍ଧି। ମା ମାଣିକେଶ୍ୱର ମାଙ୍କର ଆଶୀର୍ବାଦରେ ଆମେ ଯାଉଛୁ। ଏହି ପରମ୍ପରା ସବୁଦିନ ବଜାୟ ରହିବା ନିଜେ ତହସିଲଦାର ଭାରତୀ ଦେବୀ ମତ ପ୍ରଦାନ କରିଥିଲେ। ଫୋକସ୍ ଅନ୍ ନେସନ ତରଫରୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବାଲିଯାତ୍ରା ହେଉଛି ଗୁଡ଼ାରୀର ପ୍ରସିଦ୍ଧ ଯାତ୍ରା, ଆଉ ଏହି ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଅଛି? ବାଲିଯାତ୍ରା ବିଶେଷ କରି ବହୁତ ପରମ୍ପରା ହେଇକି ବହୁତ ଆଗରୁ ଚାଲିକି ଆସିଛି, ଏଇଠି ବି ସେମିତି କିଛି ହେଉଛି ବୋଲି ମୁଁ ଜାଣିନଥିଲି, ବହୁତ ଭଲ ଲାଗୁଛି ଜାଣିକି। ଆଉ ସବୁ ଏରିଆରୁ ଲୋକ, ଆଖପାଖର ଲୋକ ଆସିକି ଏକାଠି ହେଉଛନ୍ତି, ଏଇଠି ନିଜର ପରମ୍ପରାକୁ ବଜାୟ ରଖୁଛନ୍ତି। ମା ମାଣିକେଶ୍ୱରୀଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ହେଇଛି, ଆଜି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ଆଗକୁ ମଧ୍ୟ ଏହି ପରମ୍ପରା ଜାରି ରହୁ ବୋଲି ମୁଁ ଚାହୁଁଛି। ଆୟୋଜିତ ଏହି ବାଲିଯାତ୍ରାର ପରିଚାଳନା ସ୍ଥାନୀୟ ହରିଜନ ସାହିର ଯୁବଗୋଷ୍ଠୀ ଓ ଗ୍ରାମର ବହୁ ବୁଦ୍ଧିଜୀବୀଙ୍କ ସମେତ ରାଜସ୍ୱ ଅଧିକାରୀ ଅନିଲ ନାୟକ, ଏଲ୍ ସାବେରିଆ ଏବଂ ଏଲ୍ ସନ୍ତୋଷ ପ୍ରମୁଖ ଗୁରୁ ଦାୟିତ୍ୱ ବହନ କରିଥିଲେ। ପୋଲିସ ପ୍ରଶାସନ ଓ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଶେଷରେ ଯାତ୍ରା ସମାପ୍ତ ପରେ ମାଣିକେଶ୍ୱରୀଙ୍କ ଶକ୍ତିକୁ ରାଜସ୍ୱ କାର୍ଯ୍ୟାଳୟରେ ବନ୍ଦାପନା ସହ ରଖାଯାଇଥିଲା। ପବିତ୍ର ଧାମଯାତ୍ରା ବାଲିଯାତ୍ରା, ଯାହାକି ଆଜି ଲୋକାରଣ୍ୟ ଭିତରେ ସମ୍ପୂର୍ଣ୍ଣ ହୋଇଛି ବାଲିଯାତ୍ରା, ଏହି ବାଲିଯାତ୍ରାରେ ସମଗ୍ର ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଦେଖୁଥିଲେ ଏ ନିଆଁ ଉପରେ ଚାଲିବାର ଦୃଶ୍ୟ। ଏହି ଦୃଶ୍ୟ ଥିଲା ଅତୀବ ରୋମାଞ୍ଚକର, ହୃଦୟସ୍ପର୍ଶୀ, ଯାହା ମନରେ ଦେଖିଲା ମାନେ ବିଶ୍ୱାସ ନ ଦେଖିଲା ଲୋକ କେବେ ବିଶ୍ୱାସ କରିପାରୁନାହିଁ ଯେ ଦେବୀଙ୍କର, ମାଣିକେଶ୍ୱରୀଙ୍କର ସତ୍ୟତା, ତାଙ୍କ ଶକ୍ତିର ପ୍ରାଧାନ୍ୟତା କିଭଳି ଭାବରେ ପ୍ରକଟିତ ହୋଇଥିଲା ତାହା ଆଜି ସମସ୍ତ ଶ୍ରଦ୍ଧାଳୁ ଦେଖିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ। ଥ୍ୟାଙ୍କ୍ସ ଫର୍ ୱାଚିଂ।
please subscribe our channel, click on bell icon to get latest updates, and don't forget to like, comment and share.